ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ସୋରିଷ ଫୁଲ କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ଭାବରେ। ଆଉ ଏଇଟା କେଉଁ ଶାଗ? କୋଶଳା ଶାଗ। କୋଶଳା ଶାଗ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏଇଟା ହେଲା ସୋରିଷ ଫୁଲ। ଏପଟେ ଅଛି ଆଳୁ, ଆଳୁ ଚାଷ ହେଇଛି। କୋଶଳା ଶାଗ କେତେ ସୁନ୍ଦର ଭାବରେ ଚାଷ କରିଛନ୍ତି। ଏଇଟା ହେଲା ଆମ ଆବା, ଆମ ଜେଜ, ଏଇଟା ଚାଚା ଆମର, ଦେଖିପାରୁଛନ୍ତି। ହାଇ ଗାଇସ୍, ଆଉ ଦେଖୁଛନ୍ତି, ଆସୁନ ଟିକେ ବୁଲିକି ଦେଖିବା ଆଉ କେତେ ପରିଶ୍ରମ କରିବାକୁ ପଡୁଛି ଏଇ ଚାଷ ଉପରେ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ମାନେ ଦେଖିଲେ ଗୋଟେ ବହୁତ ଖୁସି ଲାଗୁଛି, କେତେ ସୁନ୍ଦର ଭାବରେ ଚାଷ ହେଇଛି। ଇଏ ଆଳୁ, ଏଇଟା ହେଲା ମୂଳା, ଦେଖିପାରୁଛନ୍ତି ମୂଳା ପତ୍ର, ମୂଳା ପତର, ପାଳଙ୍ଗ ଶାଗ ଗୋଟେ। ଏଇଟା ଗ୍ରୀନ୍ ମଟର, ଦେଖିପାରୁଛନ୍ତି ଗ୍ରୀନ୍ ମଟର, ଗ୍ରୀନ୍ ମଟର ହେଇଛି। ଆଉ ଗୋଟେ ମାସ ଭିତରେ ହେଇଯିବ। ଏଇଟା ପୁଣି ମୂଳା ଶାଗ, ପାଳଙ୍ଗ ଶାଗ କେଉଁଟା? ଏଇଟା, ଏଇଟା ପାଳଙ୍ଗ ଚାଷ ହେଇଛି, ପାଳଙ୍ଗ ଶାଗ। ମୋତେ ଏତେ ସବୁ ଶାଗର ନାଁ ଜଣା ନାହିଁ। ଆଉ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଚାଷ ହେଇଛି। ସେପଟେ ଆମର ଅଛି ଏଇ ସେଇ ଆଖୁ ହେଇଛି। କାଲି ଆଖୁ ମୁଁ ଖାଉଥିଲି, ଅତି ମିଠା ଆଖୁଟେ। ଆଉ ଦେଖୁଛି ଏଥିପାଇଁ ବୁଲି ବୁଲି କେତେ ସୁନ୍ଦର ଭାବରେ ଗ୍ରୀନ୍ ମଟର ଚାଷ କରାହେଇଛି, ଦେଖିପାରୁଛନ୍ତି। ଆଉ ଦେଖୁଛନ୍ତି ଏଇ ସବୁଜ ବନାନୀକୁ କେତେ ସୁନ୍ଦର ଲାଗୁଛି। ମୁଁ ମଧ୍ୟ ଚାଷକୁ ପସନ୍ଦ କରେ, ଆଉ ଆଶା କରୁଛି ଆପଣମାନେ ମଧ୍ୟ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଗାଁ ଗହଳିରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, କିଛି ନା କିଛି ଚାଷ କରନ୍ତୁ ନିଜ ବାଡ଼ି ବଗିଚାରେ, ଆଉ ନିଜ ପାଇଁ କିଛି ପରିବା ଆଉ କିଣିବାକୁ ପଡ଼ିବନି, ଯେହେତୁ ନିଜ ବାରିରେ ଚାଷ କଲେ କିଛି ନିଜ ପାଇଁ ଲାଭ ହେବ। ଆଉ ଦେଖୁଛନ୍ତି ମୁଁ ଚାଷ କିଆରୀରେ ମୁଁ ଅଛି। ଆଉ ଆସନ୍ତୁ କଥା ହେବା, ଯିଏ ଏଇ ଚାଷ କରିଛନ୍ତି ତାଙ୍କୁ କିଛି କଥା ହେବା, ସେ କେତେ ପରିଶ୍ରମ କରିଛନ୍ତି ତାଙ୍କ ସହିତ ମଧ୍ୟ ନିହାତି ଆପଣମାନଙ୍କର। ନାଇଁ ନାଇଁ, ସିଆଡ଼େ ସିଆଡ଼େ। ଏଇଟା ହେଲା ତାଙ୍କ ବାପା, ଯିଏ ଚାଷ କରିଛନ୍ତି, ଆଉ ଯିଏ ଚାଷୀ ପ୍ରକୃତରେ ଯିଏ ଚାଷ କରିଛି ତାଙ୍କ ସହିତ କଥା ହେବା, ସେ କେତେ ପରିଶ୍ରମ କରିଛନ୍ତି। ସେ ଲାଜ କରୁଛନ୍ତି, କିନ୍ତୁ ମୁଁ ଟିକେ ତାଙ୍କୁ ଦେଖେଇବି। ଆଉ ବହୁତ ପରିଶ୍ରମ କରିଛନ୍ତି, ମୁଁ ଖୁସି ତାଙ୍କର ଏଇ ଚାଷ କାମକୁ ଦେଖିକି। ଚାଚା ଟିକେ ଆସ, ଆସୁନ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କହିଦେବ। ଆସ। ହଉ ଠିକ୍ ଅଛି, ସେ କିଛି କହିବେନି, ଲାଜ କରୁଛନ୍ତି ଯେହେତୁ କ୍ୟାମେରା ଆଗରେ କେବେ ଯାଇନାହାନ୍ତି। ଆଉ ତାଙ୍କୁ ଏଭଳିଆ ଆମେ ସପୋର୍ଟ କରିବା ତାଙ୍କ ଚାଷକୁ। ସିଏ ହେଲେ ବସିଛନ୍ତି, ଇଏ ହିଁ ଏଇଟା ସବୁ ଚାଷ କରିଛନ୍ତି, ଆଉ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ଏଇଭଳିଆ ଆଗକୁ ଚାଷ କରନ୍ତୁ। ଏଇଗୁଡ଼ାକ ଦେଖୁଛନ୍ତି ଆମ ବିଲ ବାଡ଼ି ଗୁଡ଼ାକ, ଆମର ନୁହଁ, ଗାଁର ବିଲ ବାଡ଼ି ଗୁଡ଼ାକ ଦେଖନ୍ତୁ କେତେ ବଡ଼ ଏରିଆ। ଆଉ ସେ ଜଙ୍ଗଲ ହେଲା ବଡ଼ ଜଙ୍ଗଲ ଦେରିସରୁ, ଆମ ଲାଙ୍ଗୁଏଜରେ ତାକୁ ଦେରିସରୁ କୁହନ୍ତି। ଆଉ ସେଇଟା ଆମ ଗାଁର ବଡ଼ ପର୍ବତ, ବିରାଟ ପର୍ବତ। ଆଉ ଧାନ ଚାଷ ତ ହେଇଥିଲା, କଟା ହେଇଛି, ଏବେ ଗାଈ ଗୋରୁ ଚରୁଛନ୍ତି, ପୁରା ଖାଲି ପଡ଼ିଛି। ଆଉ ଏଠି ଚାଷ ହେଇଛି। ଏପଟୁ ବି ଦେଖନ୍ତୁ, ଉପର ପଟୁ ଆମର ଜଙ୍ଗଲ, ମଝିରେ ଗାଁଟା ଅଛି, ଆଉ ସେପଟେ ସ୍କୁଲ। ସେଇଟା ଏଇ ଯେଉଁ ଆପଣ ଦେଖୁଛନ୍ତି ସେ ଗଛ, କଦମ୍ବ ଗଛ, ସେଇଗୁଡ଼ାକ ବଡ଼ ବଡ଼ ଗଛ, ସେଇଠି ସ୍କୁଲ ଅଛି। ଆଉ ଏଇ ପୁରା ଗାଁ ଏଇଭଳିଆ ଭାବରେ ଆମର ଛୋଟିଆ ଗାଁରେ ଆଜି ମୁଁ ବ୍ଲଗ୍ କରିବାକୁ ସୁଯୋଗ ପାଇଲି, ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ଏକେଡି ବ୍ଲଗ୍ସକୁ, ଆପଣମାନେ ଯେମିତି ଏକେଡି ଅଫିସିଆଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଏକେଡି ବ୍ଲଗ୍ସରେ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବଂ ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚେଇବି ବୋଲି। ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲ୍ ଏକେଡି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ବେଲ୍ ଆଇକନ୍କୁ, ବେଲ୍ ଘଣ୍ଟିଟିକୁ ବଜେଇ ଦେବେ। ଧନ୍ୟବାଦ।